ମହାବାତ୍ୟା ୟସ୍‌ର କ୍ଷୟକ୍ଷତି ଆକଳନ ପାଇଁ ରାଜ୍ୟ ଖାଦ୍ୟ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ପହଞ୍ଚିଲେ ମୟୂରଭଞ୍ଜ ଜିଲ୍ଲାରେ। ଆଜି ଦିନ 11 ଘଣ୍ଟା ସମୟରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଜିଲ୍ଲାର ସମସ୍ତ ଅଧିକାରୀଙ୍କ ଉପସ୍ଥିତିରେ ସମୀକ୍ଷା କରିଛନ୍ତି ମନ୍ତ୍ରୀ। ବାତ୍ୟାରେ ପ୍ରଭାବିତ ହୋଇ ବିଭିନ୍ନ ସ୍ଥାନରେ ହୋଇଥିବା କ୍ଷୟକ୍ଷତି ସହ ସମସ୍ତ ଦିଗ ଉପରେ ଆଲୋଚନା କରିଛନ୍ତି ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ଆଜି ଜିଲ୍ଲାର ରିଭ୍ୟୁ ପରିସ୍ଥିତି ଦେଖାଯାଇଛି। ଭଗବାନଙ୍କ ଦୟାରୁ ଆଉ କୌଣସି ପ୍ରକାରର ଅସୁବିଧା ନାହିଁ। ଆମର ଜିଲ୍ଲା ଭିତରେ କୁସୁମୀ ଏବଂ ବିଶୋଇ ଏ ଦୁଇଟି ଜାଗାରେ କ୍ଷୟକ୍ଷତି ଟିକେ ଅଛି। ଇଲେକ୍ଟ୍ରିସିଟି ଯେଉଁ ରେଷ୍ଟୋରେସନ୍ ହେବା କଥା, 71% ରେଷ୍ଟୋରେସନ୍ ହେଇଛି। In another 24 to 48 hours maximum, electricity B Wood B normal. ରାସ୍ତାଘାଟ ଏବଂ ଅନ୍ୟାନ୍ୟ ସବୁ ଜିନିଷ କାର୍ଯ୍ୟକ୍ରମ ରହିବ। ସରକାର ତାଙ୍କ ତରଫରୁ ଯାହା ରିଲିଫ୍ ମେଜର୍ସ ଦେବା କଥା, ସମସ୍ତଙ୍କୁ ଦେଇଥିଲେ 1200ରୁ ଅଧିକ ସେଣ୍ଟର ମାନଙ୍କରେ। Now everybody has gone back. ତେଣୁ ସମସ୍ତେ ପଳେଇ ଯାଇଛନ୍ତି। ବର୍ତ୍ତମାନ ଅବସ୍ଥା ସୁଧୁରି ଯାଇଛି ଏବଂ ସେଠିକାର ଗାଁର ପରିସ୍ଥିତି କ'ଣ ଅଛି? ଲୋକଙ୍କୁ ସେଠି ଆଉ କ'ଣ ସେଠି ସମସ୍ତେ ଆମର ରାପିଡ୍ ରେସ୍ପନ୍ସ ଟିମ୍ ମଧ୍ୟ କରାହେଇଛି। ସେଠି କୌଣସି ପ୍ରକାରର ମାନେ କ୍ୟାଜୁଆଲିଟି ହେଇନାହିଁ, କିନ୍ତୁ ରେନ୍, ହେଭିଏଷ୍ଟ ରେନ୍ 500 ମିଲିମିଟରଠୁ ଅଧିକ ହେଇଛି। ଅନପ୍ରେସିଡେଣ୍ଟେଡ୍ ଆନୁଆଲ ରେନ୍ ଯେତିକି ହେବା କଥା, ତାଠାରୁ ଡବଲ, ଅଧା ପାଖାପାଖି, ଗୋଟାଏ ବର୍ଷର ଯେତିକି ବର୍ଷା ହେବା କଥା, ତାର ଅଧାରୁ ଅଧିକ ବର୍ଷା ସେଠି ହେଇଯାଇଛି। ତେଣୁକରି ସେଇ ଯେଉଁ ପାଣିଟା ବର୍ତ୍ତମାନ ବିଭିନ୍ନ ଆକାରରେ ହେଇଛି ଏବଂ ବର୍ତ୍ତମାନ ଯେଉଁ ସୁବର୍ଣ୍ଣରେଖାର ଜଳ ଜାମଶୋଳା ପାଖରେ ଡେଞ୍ଜର ଲେଭେଲ ଉପରେ ଅଛି, ଆସ୍ତେ ଆସ୍ତେ ପାଣି କମୁଛି। ଏ ପାଣିଟା ବାଲେଶ୍ୱର ଜିଲ୍ଲାକୁ, ଭୋଗରାଇ ଅଞ୍ଚଳକୁ ପ୍ଲାବିତ କରିବ। ସନ୍ଧ୍ୟାବେଳ ସୁଦ୍ଧା ଭୋଗରାଇରେ ଟିକେ କ୍ରିଟିକାଲ ସିଚୁଏସନ୍ ଆସିପାରେ ଫ୍ଲଡ୍ ଯୋଗୁଁ। ଆମେ ସେଥିପାଇଁ ସଜାଗ ଅଛନ୍ତି ସରକାର ଏବଂ ଚିନି, ଚାଉଳ, ଗୁଡ଼, ଚୁଡ଼ା ସବୁ ଜିନିଷ ପର୍ଯ୍ୟାପ୍ତ ପରିମାଣରେ ଦିଆହେଇଛି ଏବଂ କୌଣସି ପ୍ରକାରର ଅସୁବିଧା ଲୋକଙ୍କ ପାଇଁ ନାହିଁ। ଆମର 2 ମାସର ଯେଉଁ ଚାଉଳ ଦିଆଯିବା କଥା, ସେ ଚାଉଳ ଦିଆସରିଛି 97% ଲୋକଙ୍କୁ ଏବଂ ଆଗାମୀ 1 ତାରିଖରୁ ପୁଣି ମଧ୍ୟ ଦିଆଯିବ। ରବି ପ୍ରୋକ୍ୟୁରମେଣ୍ଟ ପୁଣି ନର୍ମାଲାଇଜ୍ ଆଜିଠାରୁ ହେଇଯିବ ଏବଂ 29 ତାରିଖ ସୁଦ୍ଧା ଆମେ ଯାହା କାର୍ଯ୍ୟକ୍ରମ କରିବା କଥା, ସରକାରଙ୍କ ତରଫରୁ କରାଯିବ। ମହାବାତ୍ୟା ପ୍ରଭାବରେ ଜିଲ୍ଲାର ବିଶୋଇ ଏବଂ କୁସୁମୀ ବ୍ଲକ ସର୍ବାଧିକ କ୍ଷତିଗ୍ରସ୍ତ ହୋଇଥିବା ବେଳେ ଅନ୍ୟ ସ୍ଥାନରେ କ୍ଷତି କମ୍ ଥିବା ବିଷୟରେ ସୂଚନା ଦେଇଛନ୍ତି ମନ୍ତ୍ରୀ। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଉତ୍କଳ ଖବର।